ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜିର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର ଡେଲି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଆଜି କ'ଣ ତିଆରି କରୁଛି। ଆଜିର ଲଞ୍ଚର ମେନୁ ହେଉଛି ଟମାଟୋ ଚଟଣି, ତା ସହିତ ମୂଳା ପରଟା। କ'ଣ ପାଇଁ ନା ଶୀତ ଦିନେ ମୂଳା ବହୁତ ଇଜିଲି ଆମକୁ ମିଳିଯାଏ, ଆଉ ଗୋଟେ ହେଉଛି ଶୀତ ଦିନର ବି ପରିବା। ସେଇଥିପାଇଁ ବୋଲି ମୁଁ ମୂଳା ପରଟା ଆଜି ତିଆରି କରୁଛି। ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ମୂଳା ପରଟା ତିଆରି କରିବାର ଅଛି। ସେଇ ହିସାବରେ ମୁଁ ତିନିଟା ମୂଳା ନେଇକି ତାକୁ କୋରିକି ରେଡ଼ି କରିକି ରଖିଛି। ଆପଣ ଆପଣଙ୍କର କେତେଟା ପରଟା ତିଆରି କରିବେ, ସେଇ କ୍ୱାଣ୍ଟିଟି ହିସାବରେ ଆପଣ ମୂଳା ନେଇପାରିବେ କି ପରଟା ଯଦି ଆପଣ ତିଆରି କଲେ, ଦେନ୍ ସେଇଥିରେ ଆପଣ କେତେ ପରିମାଣର ମୂଳାର ଭିତରେ ଯେଉଁ ମସଲାଟା ଦେବେ, ସେଇ ହିସାବରେ ବି ଆପଣ କୋରିକି ନେଇପାରିବେ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ମୂଳାକୁ କୋରିକି, ତାକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିକି ଏବେ ଚିପୁଡ଼ୁଛି। କାହିଁକି ନା ମୂଳାରୁ ଟିକେ ପାଣି ବାହାରେ ତ ଆପଣଙ୍କ ପରଟା ପୁରା ଖରାପ ହେଇଯିବ। ସେଥିପାଇଁ ବୋଲି ତାକୁ ପୁରା ଚିପୁଡ଼ି ଦେବେ ସବୁ ପାଣି ବାହାରିଗଲା ଭଳି। ଯଦି ତାପରେ ମୁଁ ମସଲା ପକାଇ ନେଉଛି, ମୋର ଯାହା ଆବଶ୍ୟକ ମସଲା ମୋତେ ଲାଗିଲା। ତା ସହିତ ପରଟାରେ ସବୁବେଳେ ଲୁଣ ଆଉ ଆଜୱାଇନ୍ ଆପଣ ଠିକ୍ ପରିମାଣରେ ପକାଇବେ, ନହେଲେ ନାହିଁ ମୂଳା ଯେକୌଣସି ମୂଳା ପରଟା ତ ରେ ଆଜୱାଇନ୍ ଆଉ ମୁଁ ଲୁଣ ଠିକ୍ସେ ପକାଇଛି। ଆପଣ କୌଣସି ବି ପରଟା ତିଆରି କରନ୍ତୁ, ସେଥିରେ ଆଜୱାଇନ୍ ଆଉ ଲୁଣ ଠିକ୍ ପରିମାଣରେ ପକାଇବେ। ନହେଲେ ନାହିଁ ଆଜୱାଇନ୍ ଟିକେ ଅଧିକ ପକାଇଦେଲେ ସେ ଟିକେ ପିତା ଲାଗେ, ନହେଲେ ନାହିଁ ଲୁଣ ପକାଇଲେ ବି ତା ଟେଷ୍ଟ ଖରାପ ହେଇଯାଏ। ଦେଖନ୍ତୁ, ମୁଁ ଏଇଟା ମାନେ ଅଟାକୁ ଚକଟିକି ସେଥିରେ ରୁଟି ତିଆରି କରିକି ସେଥିରେ ପୁର ପୁରେଇ ସାରିଲିଣି। ଏବେ ଆମେ ପରଟାକୁ ବେଲିବା। ଦେଖନ୍ତୁ, ମୁଁ କେତେ ଠିକ୍ ସେ ତାକୁ ଗୋଲ କରିନେଉଛି। ଏବେ ଦେଖନ୍ତୁ, ବେଲା ଷ୍ଟାର୍ଟ ହେଲା। ମୂଳା ପରଟା ଆମର ପୁରା ବେଲିବା ସରିଗଲା। ଏବେ ଆମେ ତାକୁ ତାୱାକୁ ଟ୍ରାନ୍ସଫର୍ କରିନେବା। ଗୋଟେ ପଟ ପୁରା ଭଲସେ ସେକି ହେଇ ଆସିବ, ତାପରେ ଆପଣ ତାକୁ ଓଲଟେଇ ଦେବେ। ତାପରେ ଯେଉଁ ପଟଟା ସେକି ହେଇଥିବ, ସେଥିରେ ଟିକେ ଟିକେ ତେଲ ଲଗେଇଦେବେ। ଆପଣ ତେଲ ବି ଦେଇପାରିବେ ରିଫାଇନର, ନହେଲେ ନାହିଁ ଘିଅ ବି ଦେଇପାରିବେ, ନହେଲେ ନାହିଁ ବଟର୍ ବି ଦେଇପାରିବେ। ଆପଣ ଆପଣଙ୍କର ଇଚ୍ଛା ମୁତାବକ ଦେଇପାରିବେ, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ପୁରା ମୂଳା ପରଟା କେଉଁ ଭଳି ଫୁଲିକି ତିଆରି ହେଉଛି। ଯେଉଁ ପରଟା ତେଲ ଦେବେ, ଯଦି ଫୁଲିକି ମାନେ ପୁରା ଅଲଗା ଅଲଗା ହେଇକି ହେବ, ମାନେ ତା'ର ପୁରା ଲେୟାର୍ ବାହାରିବ। ଉପରେ ଗୋଟେ ଗୋଟେ ଲେୟାର୍, ତଳ ପଟ ଗୋଟେ ଲେୟାର୍, ଆଉ ମଝିଟା ପୁରା ଆପଣଙ୍କର ଯେଉଁ ମସଲାଟା ସେଇଟା ରହିବ। ଦେନ୍ ଜାଣିବେ ପରଟାଟା ପୁରା ପ୍ରପର୍ ଭାବେ ହେଇଛି। ଏବେ ବି ଦେଖନ୍ତୁ କେଉଁ ଭଳି ଭାବେ, ଦେଖନ୍ତୁ, ପରଟାଟା ପୁରା ଫୁଲିକି ହେଉଛି। ଏହିପରି ପୁରା ଭଲସେ ଭାଜି ହେଇସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ସେକେଣ୍ଡ ପରଟାଟା ବେଲିକି ତାୱାକୁ ଟ୍ରାନ୍ସଫର୍ କଲି। ଦେଖନ୍ତୁ, ପୁରା ଭାଜି ହେଇକି ଦୁଇ ପଟ ଯାକ ପୁରା ହେଇଗଲାଣି। ମୁଁ ଏଥିରେ ତେଲ ବି ଲଗେଇ ଦେଇଛି। ଆଉ ଟିକେ ବି ମୁଁ ତେଲ ଦେଲି, କାହିଁକିନା ଟିକେ ଭଲସେ ଭାଜି ହେବ ବୋଲି। ଦେଖନ୍ତୁ, ମୁଁ ଏହାକୁ ପୁରା କାଟି କାଟିକି କରୁଛି, ଯେଉଁଭଳି ଭାବେ କି ମାନେ ମୁଁ ଏହାକୁ ପୁରା ଚଉଠ କରିକି କାଟିଦେବି, ଯେଉଁଥିରେ କି ଆପଣମାନେ ପୁରା ଦେଖିପାରିବେ କି କେଉଁପରି ଭାବେ ମୂଳାର ଯେଉଁ ଲେୟାର୍ଟା ହେବା କଥା, ସେଇଟା ସେଇଭଳି ଭାବେ ହେଇଛି। ଯଦି ମୋର ଆଜିର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ, ଆଉ ମୋତେ ସପୋର୍ଟ କରିବେ। ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ। ଦେଖା ହେବ ଆଗାମୀ ଅଧ୍ୟାୟରେ। Bye bye.